ସମସ୍ତଙ୍କୁ ଆରେ କୋରାପୁଟିଆ ଜୁଆର ସବୁକେ କୋଟି କୋଟି ଜୁଆର ମୋ ସବୁ ଲୋକକେ ଆରି ଇତି ମୋ ସାଧାରଣତଃ ଦିବସରେ ତ ଡାକି କିନା ବଡ଼ ଖୁସି ଲାଗ୍ଲା ଆରି ସବୁବେଳେ ଆମର ଜନଜାତି ଯେତିକି ଆସ ସବୁକେ ଆମକେ ଯଦି ଇତି ସୁଯୋଗ ଦେଲେ ଆମେ ନିଶ୍ଚିତ ଆସିକିରି ବାଗ ନେବୁ ଆରି ତ ଆମେ ସବୁ ଲୋକେ ଖୁସି ଲାଗ୍ସି ଏବେ ତ ଗୀତ ଗାଇବୁ ରିଞ୍ଜଡ଼ି ପାଲାନୀ ସାଇଲଡ଼ି ସବୁ ଗୀତ ଗାଇ କରିବି ଆମର ତ ବାର ମାସକେ ତେରଟା ପରବ ଆସେ ସବୁ ପୁଷ ପୁନି ପରବ ସବୁରେ ଆମେ ନାଚ କରି କରି ସମାନ ଅଭ୍ୟାସ ହେଇଗାଲୁ ଆଛୁ ସେଟାର ପାଇଁ ଆରି ଆଗକୁ ଆମକେ ସୁଯୋଗ ଦେଅ ଆମର ଆଦିବାସୀ ମାନକେ ଇତିହାସ ନାଚ କରିବୁ ଆମର ଶୈତ ପରବ ପୁଷ ପୁନ ଦଶହରା ପରବ ସବୁରେ ନାଚ କରୁ ଆରୁ ବିବାହଗାର ଟିକାଗାର ସବୁ ହେଲେ ଆମେ ବାହାଘର ସବୁ ହେଲେ ନାଚ କରୁ ହଁ ଆଉ ଥରେ ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚିତ ଆସିବୁ ଆର ବର୍ଷରେ ନା ନା କୌଣସି କଷ୍ଟ ଲାଗିଲାନି ମାନେ ଆଉ ଥରେ ତ ସୁଯୋଗ ଦେଲେ ଆଉ ଥରେ ନାଚିଥାନ୍ତୁ କିନ୍ତୁ ଆମକୁ ତ କମ୍ ସମୟ ଦେଲେ ଆଉ ଯଦି ଟିକେ ସମୟ ଦେଲେ ଆଉ ଟିକେ ନାଚିଥାନ୍ତୁ ଆମର ତ ମନ ପୂରିଲାନି ଆଉ ଥରେ ନାଚିଥାନ୍ତୁ ଆଉ ଶେଷରେ ମୋର ମୁଖ୍ୟମନ୍ତ୍ରୀ ମୋ ସାର୍କୁ ଆମ ଗଭର୍ଣ୍ଣର ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ସବୁ ବର୍ଷ ଆମକୁ ଏମିତି ଡାକନ୍ତୁ ଆମ ଆଦିବାସୀମାନଙ୍କୁ ଏମିତି ସୁଯୋଗ ଦିଅନ୍ତୁ ଆମେ ନିଶ୍ଚିତ ବହୁତ ଖୁସି ହେବୁ ମଲିପୁର ସାରା ସାରା ଓଇ ବହିନ ଲୋକ କହିଲି ମାରାରେ ଲାଲିଆ କନସ ବେଟଲି କଷା ପାଲି ଅଲି ଲୋକ ସାରେ ଡାସାରେ କୁମୁଡ଼ାର ପିଲି ଗୋବର କାତେ କୁମୁଡ଼ାର ପିଲି ଗୋବର କାତେ ମାଲ ଗଲା ପରବତେ ଅମର ଜାଲିଆ ନା ଜାଲି ବରା ମାଲ ଗଲା ପରବତେ ସତେ କି ଜାଲିଆ ନେବୁ କି ମତେ ତମର ବିବାହ ବେଲେ ଆଇବି ତମର ବିବାହ ବେଲେ ଆଇବି ଏଇ ଆମର ଯେଉଁ ଆପଣ ଦେଖୁଛନ୍ତି ଏଇ କଳାକାରମାନେ ଏମାନେ ହେଉଛନ୍ତି ବୈପାରିଗୁଡ଼ା ବ୍ଲକର ଗୌଡ଼ଗୁଡ଼ା ଗ୍ରାମର ଭୂମିଆ ସମ୍ପ୍ରଦାୟର ଝିଅମାନେ ଆଉ ବାଜା ବାଦ୍ୟକାରମାନେ ଏମାନେ ଏଠି ଢେମ୍ସା ନୃତ୍ୟ ପରିବେଷଣ କଲେ ଆଉ ମୋଟ ଉପରେ ସେମାନେ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି ସେ ପାରମ୍ପରିକ ନୃତ୍ୟ ଭିତରୁ 12 ପ୍ରକାର ପାରମ୍ପରିକ ନୃତ୍ୟ ସେମାନେ ପରିବେଷଣ କଲେ ଏଥିରେ ସେମାନେ ହିଣ୍ଡାନି ପାଲାନି ତିରିଆତିତା ଖୁନ୍ଦା ରିଞ୍ଜୋଡ଼ି ସାଇଲୋଡ଼ି ଗୋଡ଼ିବେଟାନି ଅଣ୍ଟା ଝୁଲାନି ପିଲା ଝୁଲାନି କାରାକାରାଟି ନାଗୁନି ଏଇଭଳି 12 ପ୍ରକାର ସେମାନେ ଢେମ୍ସା ନୃତ୍ୟ ପରିବେଷଣ କଲେ ଆଉ ଏଇ ନୃତ୍ୟଟି ସେମାନେ ସାଧାରଣତଃ ତାଙ୍କର ଗାଁ ଗହଳିରେ ଯେତେବେଳେ ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ପାଳନ ହୁଏ ସେଇ ପର୍ବ ସମୟରେ ଏମାନେ ଏଇ ନୃତ୍ୟଟିକୁ ପରିବେଷଣ କରନ୍ତି ଠାକୁରାଣୀଙ୍କ ପାଖରେ ଏବଂ ଠାକୁରାଣୀଙ୍କୁ କହନ୍ତି ଲୋ ମା ଆମେ ଯେଉଁ ଗାଁ ଗାଁ ବୁଲିକିରି କିଛି ମାନେ ଶସ୍ୟ ସଂଗ୍ରହ କରିଛୁ ଏବଂ ଆମର ଚାଷବାସ କଲାପରେ ଯେଉଁ ଶସ୍ୟ ସଂଗ୍ରହ କରିବୁ ତାକୁ କେମିତି ଏ ବର୍ଷ କେମିତି ଭଲ ବର୍ଷା କର ଭଲ ଫସଲ ହେବ ଭଲ ବର୍ଷା ହେଲେ ଭଲ ଫସଲ ହେବ ଭଲ ଫସଲ ହେଲେ ଆମେ ଆମର ମଣିଷ ସମାଜ ଏବଂ ଗୋରୁ ଗାଈ ସମାଜ ଆମର ଯେଉଁମାନେ ଗୃହପାଳିତ ପଶୁ ସମସ୍ତେ କେମିତି ଭଲରେ ରହିବେ ସେଇଥିପାଇଁ ତୁ ଟିକେ ଆମକୁ ଆଶୀର୍ବାଦ କର କହି ଭୋଜିଭାତ କରି ଖାଇ ଏଇ ଢେମ୍ସା ନୃତ୍ୟ ସେମାନେ ପରିବେଷଣ କରନ୍ତି